ଏଥିପାଇଁ ଶିବ ମନ୍ଦିର ବର୍ତ୍ତମାନ ଔରଙ୍ଗାବାଦ ମହାରାଷ୍ଟ୍ରରେ ଅବସ୍ଥିତ ଏବଂ ଏହି ମନ୍ଦିରର ନାମ କୈଳାସ ମନ୍ଦିର। ଏହି ମନ୍ଦିର ଉପରେ ବିଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ମତ ଦିଅନ୍ତି ଏବଂ ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ମତକୁ ସତ୍ୟ ଭାବେ ଗ୍ରହଣ କରାଯାଇପାରିନାହିଁ। କିଛି ବୈଜ୍ଞାନିକ ଏହି ମନ୍ଦିରକୁ 1900 ବର୍ଷ ପୁରୁଣା ବୋଲି କହନ୍ତି, କିନ୍ତୁ ଆଉ କିଛି ବୈଜ୍ଞାନିକ ଏହି ମନ୍ଦିରକୁ 6000 ବର୍ଷ ପୁରୁଣା ବୋଲି କହନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ମନ୍ଦିରକୁ ଇଟା ଏବଂ ପଥର ଯୋଡ଼ି ତିଆରି କରାଯାଇନାହିଁ, ବରଂ ଏହି ମନ୍ଦିରକୁ ଏକ ବଡ଼ ପଥରର ପାହାଡ଼କୁ କାଟି ତିଆରି କରାଯାଇଛି। ସେଥିପାଇଁ ଏହି ମନ୍ଦିର କେବେ ତିଆରି କରାଗଲା ତାହାର କିଛି ବି ପ୍ରମାଣ ନାହିଁ, ଏବଂ ଯେଉଁ ବଡ଼ ପଥରକୁ କାଟି ଏହି ମନ୍ଦିର ତିଆରି କରାଯାଇଛି ତାହାର କାର୍ବନ୍ ଡେଟିଂ 1000 ବର୍ଷ ପୁରୁଣା ବୋଲି କୁହାଯାଏ, ଏବଂ ଏହି ମନ୍ଦିର ଗୋଟିଏ ପଥରରେ ତିଆରି କରାଯାଇଛି। କିଛି ସ୍ଥାନୀୟ ଲୋକଙ୍କ ମତରେ ଏହି ମନ୍ଦିରକୁ ତିଆରି କରିବା ପାଇଁ 18 ବର୍ଷ ଲାଗିଥିଲା, କିନ୍ତୁ ବିଶେଷଜ୍ଞମାନଙ୍କ କହିବା କଥା ଯେ ଏହି 100 ଫୁଟ ଉଚ୍ଚତାର ମନ୍ଦିରକୁ ବର୍ତ୍ତମାନର ଟେକ୍ନୋଲୋଜି ୟୁଜ୍ କରି ମଧ୍ୟ 18 ବର୍ଷରେ ବନେଇବା ସମ୍ପୂର୍ଣ୍ଣ ଅସମ୍ଭବ। ଏବଂ ସବୁଠାରୁ ଅଦ୍ଭୁତ କଥା ହେଲା, ଏହି ମନ୍ଦିରକୁ ତଳୁ ଉପର ନୁହେଁ ବରଂ ଉପରୁ ତଳକୁ ବନାଯାଇଛି, ଯେମିତି ପଥରକୁ ଖୋଳାଯାଇ ଏହି ମନ୍ଦିରକୁ ତିଆରି କରାଯାଇଛି। ଯଦି ମନ୍ଦିରକୁ ଖୋଳାଯାଇ ତିଆରି କରାଯାଇଥାଏ ତାହେଲେ ଏଥିରୁ 5 ଲକ୍ଷ ଟନ୍ ପଥର ବାହାରିଥିବ। ଯଦି ଜଣେ ଲୋକ ଦିନକୁ 12 ଘଣ୍ଟା କାମ କରି 18 ବର୍ଷରେ ମନ୍ଦିର ବନାଏ ତାହେଲେ ତାକୁ ଦିନକୁ 50 ଟନ୍ ପଥର ବାହାର କରିବାକୁ ପଡ଼ିବ, ଯାହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏବଂ ତା ସହିତ ଯଦି ଏହି ମନ୍ଦିରକୁ ବର୍ତ୍ତମାନର ଟେକ୍ନୋଲୋଜି ୟୁଜ୍ କରି ମଧ୍ୟ ତିଆରି କରାଯାଏ ତାହେଲେ ଏହାକୁ 18 ବର୍ଷରେ କମ୍ପ୍ଲିଟ୍ କରିବା ସହଜ ହେବ ନାହିଁ, କାରଣ ଏହି ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି। କିଛି ବୈଜ୍ଞାନିକମାନଙ୍କ ମତରେ ଏହି ମନ୍ଦିରକୁ ବନେଇବା ପାଇଁ ମିନିମମ୍ 200 ବର୍ଷ ଲାଗିଥିବ। ଓ ତା ସହିତ ଏହି ମନ୍ଦିରର ଆଉ ଗୋଟିଏ ରହସ୍ୟ ରହିଛି, ଆଉ ତାହା ହେଲା ଏହି ମନ୍ଦିରର ତଳେ ଥିବା ଗୁମ୍ଫା ଗୁଡ଼ିକ। 1876 ମସିହାରେ ଇଂଲଣ୍ଡର ଜଣେ ସ୍ପିରିଚୁଆଲିଷ୍ଟ ଏମା ହେଣ୍ଡ୍ରିକ୍ ଗୋଟିଏ ବହି ଲେଖିଥିଲେ, ଯେଉଁଥିରେ ସେ ନିଜର ଅନୁଭୂତି ଲେଖିଛନ୍ତି। ଏମା ହେଣ୍ଡ୍ରିକ୍ଙ୍କ କହିବା କଥା ଯେ ସେ କୈଳାସ ମନ୍ଦିର ତଳେ ଥିବା ସମସ୍ତ ଗୁମ୍ଫା ବୁଲିଛନ୍ତି, ଏବଂ ତା ସହିତ ସେ ଏମିତି ଜଣେ ଲୋକ ସହିତ ସାକ୍ଷାତ କରିଥିଲେ ଯିଏ ଏହି ଗୁମ୍ଫାର ତଳ ପର୍ଯ୍ୟନ୍ତ ଯାଇପାରିଥିଲେ, ଏବଂ ସେ ଲୋକଟିଠାରୁ ପାଇଥିବା ସମସ୍ତ ତଥ୍ୟ ଏମା ହେଣ୍ଡ୍ରିକ୍ ତାଙ୍କ ବହିରେ ଲେଖିଛନ୍ତି। ସେ ଲୋକଟିର କହିବା ଅନୁସାରେ ସେ ଯେତେବେଳେ ଗୁମ୍ଫା ତଳକୁ ଗଲା ତ ତା ଭିତରେ ଆହୁରି ଏକ ବଡ଼ ମନ୍ଦିର ବହୁତ ଦୂର ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ସେ ଲୋକଟି ଭୟରେ ସେଠାରୁ ଫେରି ଆସିଥିଲେ। ଏବଂ ଏହି ବହିଟି ପ୍ରକାଶନ ହେବା ପରେ ବହୁତ ବୈଜ୍ଞାନିକ ଏହି ଗୁମ୍ଫାଗୁଡ଼ିକୁ ରିସର୍ଚ୍ଚ କରିବା ପାଇଁ ଆଗେଇ ଆସିଲେ, କିନ୍ତୁ କିଛି ଅସୁବିଧାର ଆଶଙ୍କା କରି ସେତେବେଳର ଇଂରେଜ ସରକାର ଏହି ଗୁମ୍ଫାଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରିଦେଲେ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଗୁମ୍ଫାଗୁଡ଼ିକ ସେମିତି ବନ୍ଦ ଅଛି। ଦେଶ ସ୍ୱାଧୀନ ହେବାର 70 ବର୍ଷ ପୁରିଯାଇଥିଲେ ମଧ୍ୟ କୌଣସି ସରକାର ଏହି ଗୁମ୍ଫାଗୁଡ଼ିକୁ ଖୋଲିବା ପାଇଁ ସାହସ କରିନାହିଁ। ତ ଏହି ଗୁମ୍ଫାଗୁଡ଼ିକ ମଧ୍ୟରେ ଏମିତି କ'ଣ ଅଛି ଯେଉଁଥିପାଇଁ କୌଣସି ସରକାର ଏହି ଗୁମ୍ଫାଗୁଡ଼ିକୁ ଖୋଲିବା ପାଇଁ ସାହସ କରୁନାହାନ୍ତି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଯାଇଛି। ତ ଭବିଷ୍ୟତ କହିବ ଆଗକୁ ଏହି ଗୁମ୍ଫାଗୁଡ଼ିକ ଖୋଲା ହେବ ନା ସେମିତି ବନ୍ଦ ହେବ। ତ ଆପଣ ଏହି ମନ୍ଦିର ବିଷୟରେ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ଆପଣଙ୍କର ଯଦି କୌଣସି ସାଙ୍ଗ ଯାହାକୁ ମିଷ୍ଟେରସ୍ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ ତେବେ ତା ସହିତ ଏହି ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।